ହାଇ ହ୍ୟାଲୋ ଡକ୍ଟର, ମୁଁ ସୁନା ପ୍ରଭୁ ସ୍ୱାଗତ କରୁଛି ବିଜ୍ଞାନ ଚ୍ୟାନେଲକୁ। ତ ଆଜି ତ ଆପ୍ଲିକାଣ୍ଟ ଲିଷ୍ଟ ଆମର ନର୍ସିଂ କୋର୍ସ ପାଇଁ ଆଉଟ୍ ହୋଇଯାଇଛି। ତ ସମସ୍ତଙ୍କ ମନରେ ଡାଉଟ୍ କି ବାରରୁ 22 ଯେଉଁ ହେବାର ଅଛି ଭେରିଫିକେସନ୍, ତ ସେଇଟା ଅନଲାଇନ୍ ହେବ ନା ଅଫଲାଇନ୍ ହେବ, ଆମକୁ ନୋଡାଲ୍ ସେଣ୍ଟର ଯିବାକୁ ପଡ଼ିବ ନା ନାହିଁ। ତ ଆଜି ଏବେ ଏଇ ଭିଡ଼ିଓରେ ମୁଁ ଆପଣଙ୍କର ସବୁ ଡାଉଟ୍ କ୍ଲିୟର କରିଦେବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କମେଣ୍ଟ ସେୟାର ନିଶ୍ଚୟ କରନ୍ତୁ। ତ ଆପଣମାନଙ୍କ ମନରେ ବହୁତ ଡାଉଟ୍ କି ଆମକୁ ଯିବାକୁ ପଡ଼ିବ ନୋଡାଲ୍ ସେଣ୍ଟର ଅଫିସକୁ, କି ଆମର ଅନଲାଇନ୍ ଭେରିଫିକେସନ୍ ହେବ, କି ଆମ ଅନଲାଇନ୍ ଯେଉଁଠି ଆମ ସାଇବର କ୍ୟାମ୍ପ ଅଛି ଆମକୁ ସେଠିକି ଯାଇକି ଭେରିଫିକେସନ୍ କରିବାକୁ ପଡ଼ିବ। ତ ଆଜି ମୁଁ ଏ ଭିଡ଼ିଓରେ ପୁରା କ୍ଲିୟର କରାଇଦେଉଛି। ତ ଆମର ଯେଉଁ ଆଡ଼ମିସନ୍ କ୍ୟାଲେଣ୍ଡର ପବ୍ଲିଶ ହୋଇଥିଲା, ତାହାର ଡେଟ୍ ଅଫ୍ ପବ୍ଲିକେସନ୍ ଅଫ୍ ଆପ୍ଲିକାଣ୍ଟ ଲିଷ୍ଟ ଇନ୍ ଦ ଅଫିସିଆଲ ୱେବସାଇଟ୍, ଯେଉଁଟାକି ଆଜି ନଭେମ୍ବର 11 ପବ୍ଲିଶ ହେବାର ଥିଲା, ଆଜି ହୋଇଯାଇଛି। ତ ତାପରେ ଫର୍ଦର ଅପଡେଟ୍ କ'ଣ ହେବ ନା ଡେଟ୍ ଅଫ୍ ଡକୁମେଣ୍ଟ ଭେରିଫିକେସନ୍ ଆଟ୍ ନୋଡାଲ୍ ସେଣ୍ଟର୍ସ ଅନଲାଇନ୍। ତ କ'ଣ ଏଠି ଦେଖନ୍ତୁ, ପୁରା ଡାଇରେକ୍ଟ ଦେଇଦେଇଛି ଅନଲାଇନ୍ ଡେଟ୍ ଅଫ୍ ଡକୁମେଣ୍ଟ ଭେରିଫିକେସନ୍ ଆଟ୍ ନୋଡାଲ୍ ସେଣ୍ଟର୍। ତ ଆମର ଯେଉଁ ରହିଲା ନୋଡାଲ୍ ସେଣ୍ଟର 21ଟା, ତ କେଉଁ କେଉଁ ନୋଡାଲ୍ ସେଣ୍ଟର ମୁଁ ଦେଖାଇଦେବି। ତ ଡେଟ୍ ଅଫ୍ ଡକୁମେଣ୍ଟସ୍ ଭେରିଫିକେସନ୍ ଆଟ୍ ନୋଡାଲ୍ ସେଣ୍ଟର୍ ଏଇଟା ଅନଲାଇନ୍ରେ ହେବାକୁ ଯାଉଛି, ଯେଉଁଟାକି ଆଗରୁ ହେଉନଥିଲା, ଆଗରୁ ଅଫଲାଇନ୍ ହେଉଥିଲା। ଆଗରୁ ଆମକୁ କେବଳ ଫର୍ମ ସବୁ ଫିଲଅପ୍ କରିବାକୁ ଦେଉଥିଲା, ଆପଣଙ୍କର କ୍ୟାରିୟର ମାର୍କ କେତେ, କେଉଁ ଇୟର୍ ପାସ୍ ଆଉଟ୍, ଏମିତି ସବୁ ଦେଉଥିଲା। ଆଉ ଆପଣଙ୍କୁ ଯେତେବେଳେ ନୋଡାଲ୍ ସେଣ୍ଟର ଯିବାକୁ ପଡ଼ୁଥିଲା, ଆପଣଙ୍କୁ ସବୁ ଓରିଜିନାଲ୍ ନେବାକୁ ପଡ଼ୁଥିଲା, ଆଉ ସେଠି ଭେରିଫିକେସନ୍ ହେଉଥିଲା। ଏବେ କ'ଣ କରିଛି ମୁଁ ଦେଖାଇ ଦେଉଛି ଆପଣଙ୍କୁ, କିନ୍ତୁ ଏବେ ଏବେ ଆମର ଡାଇରେକ୍ଟ ଅପଲୋଡ୍ ସିଷ୍ଟମ୍ ଦେଇଦେଇଛି। ତ ଯେଉଁଥିରେ କି ଆପଣମାନେ ଅପଲୋଡ୍ କରିସାରିଛନ୍ତି ଆପଣଙ୍କର ସବୁ ଡକ୍ୟୁମେଣ୍ଟସ୍, ଯାହା ବି ରହିଲା 10 ସାର୍ଟିଫିକେଟ୍, ପ୍ଲସ୍ ଟୁ, ଯାହା ବି ସବୁ ସାର୍ଟିଫିକେଟ୍ ରହିଲା, ତ ଆପଣ ସେଇଟା ଅପଲୋଡ଼୍ କରିସାରିଛନ୍ତି। ଯେଉଁଟାକି ଆପଣ ଦେଇଛନ୍ତି ଫାଷ୍ଟ ସେଇଟା ପ୍ଲସ୍ ଏଇଟା, ତ ଏଇ ଦୁଇଟାର ସେମାନେ ଭେରିଫିକେସନ୍ କରିବେ। ଆଉ ଯଦି ଠିକ୍ ଥାଏ ଆପଣ, ଆଉ ଯଦି ଆପ୍ଲାଏ କରିଥାନ୍ତି ଠିକ୍ସେ, ଆପଣ ଯଦି ସିଟ୍ ପାଇବା ପାଇଁ ଆପଣଙ୍କର ହକ୍ ଅଛି, ତ ଆପଣ ସେଠି ସିଟ୍ ପାଇବେ, ଠିକ୍ ଅଛି। ତ ଏଇଟା ଯେଉଁ ଭେରିଫିକେସନ୍ ହେବାକୁ ଯାଉଛି ପୁରା ଅନଲାଇନ୍ ହେବାକୁ ଯାଉଛି, କାରଣ ଏଇ ଯେଉଁ କୋଭିଡ଼ ସିଚୁଏସନ୍ ପାଇଁ, ତ ଏ ଯେଉଁ ମାନେ ଅନଲାଇନ୍ ହେବାକୁ ହିଁ ଯାଉଛି ସମସ୍ତଙ୍କର, ଏଏନ୍ଏମ୍ ହେଉ, ଜିଏନ୍ଏମ୍ ହେଉ, ସମସ୍ତଙ୍କର ଯେତିକି ବି ନର୍ସିଂ କୋର୍ସ ରହିଲା ତାଙ୍କର ଯାଉଛି ହେବା ପାଇଁ ଅନଲାଇନ୍। ତ ଠିକ୍ ଅଛି, ଆମର ଯେତେବେଳେ ଏଇ ଯେଉଁ ପବ୍ଲିକେସନ୍ ଅଫ୍ ଲିଷ୍ଟ ଅଫ୍ ଆପ୍ଲିକାଣ୍ଟସ୍ ଆଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ଥାର୍ଡ଼ ପ୍ରୋସିଜର୍ଟା ଅଛି, କ'ଣ ହେବ ନା ଆପଣ ଯଦି ଏସବୁ ଡକୁମେଣ୍ଟସ୍ ଠିକ୍ସେ ଦେଇନାହାନ୍ତି, ଆପଣଙ୍କର ଏ ଆପ୍ଲିକେସନ୍ ରିଜେକ୍ଟ ହୋଇଯିବ, କାରଣ ଏଥିରେ ମାନେ ଅନଲାଇନ୍ରେ ଭେରିଫିକେସନ୍ ହେଉଛି। ତ ଆପଣ ଯଦି ଏ ଡକୁମେଣ୍ଟ ସବୁ ଦେଇନାହାନ୍ତି, କେଉଁ କେଉଁ ଡକୁମେଣ୍ଟ ନା ଏତିକି ଡକୁମେଣ୍ଟ ଯେଉଁ ସବୁ ଦେଇଛି ଦେଖନ୍ତୁ, 10 ପାସ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍, ପ୍ଲସ୍ ଟୁ ସାର୍ଟିଫିକେଟ୍, ଓରିଜିନାଲ୍ CLC ରହିଲା, ଯେଉଁ କଲେଜ ସାର୍ଟିଫିକେଟ୍, କଲେଜ ଲିଭିଂ ସାର୍ଟିଫିକେଟ୍, GNM ପାସ୍ ସାର୍ଟିଫିକେଟ୍, GNM ବେସିକ୍ PBVC ସାର୍ଟିଫିକେଟ୍, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଆଉ ରହିଲା ଆମର ୱାର୍କ ଏକ୍ସପିରିଏନ୍ସ ଫର୍ MSc ନର୍ସିଂ ପାଇଁ କାଷ୍ଟ ସାର୍ଟିଫିକେଟ୍ ରହିଲା, ଆଉ ଅଥେଣ୍ଟିକ୍ ସାର୍ଟିଫିକେଟ୍ ଫର୍ ପ୍ରୁଫ୍ ଅଫ୍ ME ଷ୍ଟାଣ୍ଡାର୍ଡ଼ ଆପଣ ପାସ୍ କରିଛନ୍ତି ନାହିଁ ବୋଲି, ତ ରେସିଡ଼େଣ୍ଟ ପ୍ରୁଫ୍ ରହିଲା, ତ ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ ଯଦି ଆପଣ ବିଲଙ୍ଗିଂ କରୁଛନ୍ତି ତ ସେଥିପାଇଁ, ତ ଆଉ ଇ ରିସିପ୍ଟ ଅଫ୍ ବ୍ୟାଙ୍କ ଆକ୍ନଲେଜମେଣ୍ଟ କପି, ସେଇଟା ବି ଆପଣଙ୍କର ମାଗିଥିବ ଅପଲୋଡ଼୍ ପାଇଁ, ତ ଯେଉଁଟା ମୁଁ ଦେଖୁଥିଲି ପୂର୍ବରୁ। ତ ସାର୍ଟିଫିକେଟ୍ ଫ୍ରମ୍ ରାଜ୍ୟ ସୈନିକ ବୋର୍ଡ ଅଫ୍ ଦି କ୍ୟାଣ୍ଡିଡେଟ୍ ଆପ୍ଲାଇଂ ୱିଡ଼ୋ ଇଣ୍ଡା ଏକ୍ସ ସର୍ଭିସମ୍ୟାନ୍ ପାଇଁ, ଠିକ୍ ଅଛି। ଏବଂ ଗ୍ରୀନ୍ କାର୍ଡ଼ ଯଦି ଆପ୍ଲାଏ ପାଇଁ ଆପଣ ଆପ୍ଲାଏ କରିଛନ୍ତି, ସେଇଟା ବି ଆପଣଙ୍କୁ ସେତେବେଳେ ମାଗିଥିବ ଅପଲୋଡ଼୍ ପାଇଁ। ଓରିଜିନାଲ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ବି ମାଗିଥିବ ଅପଲୋଡ଼୍ ପାଇଁ। ମ୍ୟାରେଜ୍ ଡିକ୍ଲାରେସନ୍, ଯଦି ଆପଣ ମ୍ୟାରେଡ଼୍ ଅଛନ୍ତି ତ ଆପଣଙ୍କୁ ମ୍ୟାରେଡ଼୍ ସାର୍ଟିଫିକେଟ୍ ବି ଡିକ୍ଲାରେସନ୍ ମାଗିଥିବ। ଆଉ ଏଠାରେ ଶୁଣନ୍ତୁ, ଆଗ ଏଥିରେ ଆମର ଅନଲାଇନ୍ ଭେରିଫିକେସନ୍ ହେବାକୁ ଯାଉଛି କମ୍ପ୍ଲିଟଲି। ତ ଯଦି ବି ଆପଣ ଏଥିରେ କିଛି ଭୁଲ ଦେଇଛନ୍ତି ସାର୍ଟିଫିକେଟ୍, ଆପଣଙ୍କର କ୍ୟାନସେଲ୍ ହୋଇଯିବାର ଚାନ୍ସ ଅଛି ବହୁତ। ତ ଦେଖନ୍ତୁ ଡାଇରେକ୍ଟ ଏଠି ଦେଇଦେଇଛି କି ଇନ୍ ଇନଏଲିଜିବିଲିଟି ଅଫ୍ ଦି କ୍ୟାଣ୍ଡିଡେଟ୍ ଇଜ୍ ଡିଟେକ୍ଟେଡ୍ ଏନି ଷ୍ଟେଜ୍ ଡ୍ୟୁରିଂ ଦ ପବ୍ଲିକେସନ୍ ଅଫ୍ ମେରିଟ୍ ଲିଷ୍ଟ, କାଉନ୍ସେଲିଂ ଆଫ୍ଟର ଆଡ଼ମିସନ୍ ହିଜ୍ ଅର୍ ହର୍ କ୍ୟାଣ୍ଡିଡେଟୋର ଅର୍ ଆଡ଼ମିସନ୍ ୱିଲ୍ ବି କ୍ୟାନସେଲ୍ ୱିଦାଉଟ୍ ଏନି ନୋଟିସ୍। ତ ଏଥିରେ ଯଦି କିଛି ବି ନୋଟିସ୍ ମାନେ ଆପଣଙ୍କର ଭୁଲ ଆସୁଛି, ତ କିଛି ବି ନୋଟିସ୍ ନ ଦେଇକରି ଆପଣଙ୍କୁ ସେ କ୍ୟାନସେଲ୍ କରିଦେଇପାରିବେ, କାରଣ ଆପଣ ଯେତେବେଳେ ଦେଇଛନ୍ତି ଫାଷ୍ଟ ଦେଇଛନ୍ତି ଆପଣଙ୍କର କ୍ୟାରିୟର ମାର୍କ କେତେ କ'ଣ ଅଛି, ତାପରେ ଏ ଡକୁମେଣ୍ଟ, ଏ ଦୁଇଟା ସେମ୍ ହୋଇଥିବା ଦରକାର ଯେମିତି। ଇନ୍ କେସ୍ ଅଫ୍ କ୍ୟାଣ୍ଡିଡେଟ୍ ୱିଦାଉଟ୍ ଫେଲ୍ ଦ ପ୍ରୋସିଜର୍ ଅଫ୍ ଅରିଜିନାଲ୍ ଡକୁମେଣ୍ଟସ୍ ଆଜ୍ ପର୍ ପ୍ରୋସ୍ପେକ୍ଟସ୍ ଆଟ୍ ଦ ଟାଇମ୍ ଅଫ୍ ରିପୋର୍ଟିଂ, ତ ଏ ଟାଇମ୍ରେ ବି, ତ ଆପଣଙ୍କୁ ରିପୋର୍ଟିଂ ଟାଇମ୍ରେ ବି ଯେତେବେଳେ ବି ଆପଣଙ୍କର ରିପୋର୍ଟିଂ ହେବ ଯେଉଁ ଇନଷ୍ଟିଚ୍ୟୁସନ୍ରେ, ଆପଣଙ୍କୁ ବି ସେତେବେଳେ ବି ଠିକ୍ ସବୁ ବି ଆପଣଙ୍କର ସାର୍ଟିଫିକେଟ୍ ସବୁ ଦେବାର ଅଛି, ଠିକ୍ ଅଛି।
ତ ଆମର ଯେଉଁ ନୋଡାଲ ସେଣ୍ଟରଟା ଅଛି 21ଟା, ତ ଦେଖିଥାନ୍ତୁ ବାଲେଶ୍ୱର ଭଦ୍ରକ ପାଇଁ ଗୋଟେ ରହିଲା ଆମର NMTC ବାଲେଶ୍ୱର, ତ ଏମିତି ବଲାଙ୍ଗୀର ପାଇଁ ବଲାଙ୍ଗୀର, ଏମିତି ଦେଖିଦେବେ ଆପଣ ତ ଖୋର୍ଦ୍ଧା ପାଇଁ NMTC ଭୁବନେଶ୍ୱର, ତ ଏମିତି ଆମର 21ଟା ନୋଡାଲ ସେଣ୍ଟର ଅଛି। ତ ଆପଣ ଯାହାକୁ ଚୁଜ୍ କରିଥିବେ ଆପଣଙ୍କର ସେଠି ଅନଲାଇନ୍ ହେବାକୁ ଯାଉଛି, ଆଉ ଆକୁ କଣ୍ଡକ୍ଟ କରିବେ କିଏ, ତ ଆମର ନୋଡାଲ ସିଲେକ୍ସନ କମିଟିର ଯେଉଁ ସବୁ ମେମ୍ବର ରହିବେ, ତ ଜଣେ CDMO ଅର ଡାଇରେକ୍ଟର ଅଫ କ୍ୟାପିଟାଲ ହସ୍ପିଟାଲର ରହିବେ, ତ ପ୍ରିନ୍ସିପାଲ ଟ୍ୟୁଟର ଜଣେ ରହିବେ, ସିନିୟର ଟ୍ୟୁଟର ଦୁଇ ଜଣ ରହିବେ, ଡିଷ୍ଟ୍ରିକ୍ଟ ପବ୍ଲିକ ହେଲ୍ଥ ନର୍ସ ଜଣେ ରହିବେ, ମେଟର୍ନ ଅର ଆସିଷ୍ଟାଣ୍ଟ ମେଟର୍ନ ଅର ନର୍ସିଂ ସିଷ୍ଟର ବି ରହିବେ। ତ ଏଇମାନେ କଣ୍ଡକ୍ଟ କରିବାକୁ ଯାଉଛନ୍ତି ଆମର ଯେଉଁ ଅନଲାଇନ୍ ଭେରିଫିକେସନ ହେବ ନୋଡାଲ ସେଣ୍ଟରରେ। ମନେକର ଗୋଟେ ମୁଁ ଏକ୍ଜାମ୍ପଲରେ ଆପଣଙ୍କୁ କହିଦେଉଛି, ମନେକର SCB ମେଡିକାଲ କଲେଜ ହସ୍ପିଟାଲରେ ଯଦି ଆପଣଙ୍କର ନୋଡାଲ ସେଣ୍ଟର ମନେକର ଜଣଙ୍କର ଆସିଲା କି ସେଇଠି ଭେରିଫିକେସନ ହେବା ପାଇଁ ସେମାନେ ସିଲେକ୍ସନ କରିଛନ୍ତି, ଗୋଟେ ପିଲା ସେଇଠି ସିଲେକ୍ସନ କରିଛି, ତ ସେମାନେ ସେ ଯେତିକି ଜଣ ଆପ୍ଲାଏ କରିଥିବେ ଗୋଟେ ମନେକର SCB ମେଡିକାଲ କଲେଜ ହସ୍ପିଟାଲ ପାଇଁ ନୋଡାଲ ସେଣ୍ଟର ଦେଇଛନ୍ତି 200 ଜଣ, ତ ଫାଷ୍ଟ ଯେଉଁ ଜଣଙ୍କର ଯେଉଁ ନାଁ ଆସିବ ତ ତାର ସେମାନେ ଦେଖିବେ, ସେମାନେ ସେ ଯେତେବେଳେ ଆପ୍ଲାଏ କରିବା ବେଳେ ସେ ପିଲାଟିର ନାଁ ଠିକ୍ ଅଛି ନା ନାହିଁ, ଡେଟ୍ ଅଫ୍ ବାର୍ଥ ଠିକ୍ ଅଛି ନା ନାହିଁ, ଯେଉଁ ସବୁ ସାର୍ଟିଫିକେଟ୍ ଦେଇଛି ସାର୍ଟିଫିକେଟ୍ର ସବୁ ଠିକ୍ ଅଛି ନା ନାହିଁ, ତ ସେମାନେ ଯେଉଁ ସାର୍ଟିଫିକେଟ୍ର ସିରିଏଲ୍ ନମ୍ବର ଥାଏ ତ ସବୁ ଥାଏ, ତ ଆପଣଙ୍କୁ ବି ଫାଷ୍ଟ ଦିଆଯାଇଥିବ କି କେତେ ମାର୍କ ଆପଣଙ୍କର ରହିଛି, ତ ସେମାନେ ସବୁ ଭେରିଫିକେସନ୍ କରିବେ, ଇଂଲିଶ ମାର୍କ କେତେ ଅଛି, କାଷ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ୍ ଅଛି ନା ନାହିଁ, ଯେଉଁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଆପଣ କେତେ ପରସେଣ୍ଟ ମାନେ ଆପଣ ଇମ୍ପେୟାର୍ଡ ଅଛନ୍ତି ନା ନାହିଁ, ତ ସେଇଟା ସ୍ପୋର୍ଟ ସାର୍ଟିଫିକେଟ୍ରେ ବି ଏକ୍ସ ସର୍ଭିସମ୍ୟାନ୍ରେ ବି ସବୁର ସେମାନେ ଆପଣ ଅପଲୋଡ୍ କରିଥିବେ ସବୁ ଓରିଜିନାଲ, ତ ଦେନ୍ ସେମାନେ ସେଇଠି ହିଁ ଭେରିଫିକେସନ୍ କରିବେ, ଯେଉଁଟା ଆପଣ ତାଙ୍କୁ ଅଫଲାଇନ୍ରେ ଦେଖେଇଥାନ୍ତେ ସେମାନେ ସେଠି ଅନଲାଇନ୍ରେ ହିଁ ପବ୍ଲିଶ ଯେଉଁଟା ଆପଣ ଆପ୍ଲାଏ କରିଛନ୍ତି ସେମାନେ ଅନଲାଇନ୍ରେ ହିଁ ଭେରିଫିକେସନ୍ କରିବେ। ତ ଆଗରୁ ଥିଲା ଯେଉଁମାନେ ବି କହୁଛନ୍ତି ଆପଣଙ୍କୁ କି ଅଫଲାଇନ୍ ହେବ, ତ ଏଇଟା ଅଫଲାଇନ୍ ହେବନି, ଆପଣଙ୍କୁ ନୋଡାଲ ସେଣ୍ଟର ଯିବାକୁ ପଡ଼ିବନି, ଆଗରୁ ସେମିତି ଅଫଲାଇନ୍ ହେଉଥିଲା, କିନ୍ତୁ ଆଗରୁ ଏଇ ଯେଉଁ ଆପଣ ଅପଲୋଡ୍ କଲେ ଆଗରୁ ଆପଣ ଏ ଯେଉଁ ଅପଲୋଡ଼ କରିଛନ୍ତି 10th ମାର୍କ ସାର୍ଟିଫିକେଟ୍, +2 ଏ ଯେଉଁ ସବୁ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଆକୁ ସବୁ ଅପଲୋଡ଼ କରିଛନ୍ତି, ଆଗରୁ ଏସବୁ କିଛି ମାଗୁନଥିଲା, ଆଗରୁ କେବଳ ଆପଣଙ୍କୁ ମାଗୁଥିଲା କ'ଣ ନା ଆପଣ ଏଇ ଯେଉଁ ସବୁ ପର୍ସନାଲ ଯେଉଁ ଡିଟେଲ୍ସ ଅଛି ଆପଣଙ୍କୁ କେବଳ ଦେବାକୁ ପଡ଼ୁଥିଲା କ'ଣ ନା ଏକାଡେମିକ୍ ଇୟରର ଆପଣ କେବେ ପାସ୍ ଆଉଟ୍ ଅଛି, ଏଇ ଯେଉଁଟା ଦେଖନ୍ତୁ ଆପଣଙ୍କୁ କେବଳ ଆଗରୁ ଏତିକି ଦେବାକୁ ପଡ଼ୁଥିଲା, କେଉଁ ମାନେ କେଉଁ ବୋର୍ଡ଼ରେ ଆପଣ ପାସ୍ ଆଉଟ୍, ଫୁଲ୍ ମାର୍କ କେତେ ଅଛି, ସିକ୍ୟୁର୍ଡ କେତେ ଅଛି, କେତେ କେଉଁ ଇୟର ପାସ୍ ଆଉଟ୍, ଏତିକି ଦେବାକୁ ପଡ଼ୁଥିଲା, କିନ୍ତୁ ଏବେ ଆପଣଙ୍କୁ ଦେଇଦେଇଛି ଅପଲୋଡ଼ କରିବା ପାଇଁ ଯେତିକି ସବୁ ରହିଲା ଆପଣଙ୍କର ଡକ୍ୟୁମେଣ୍ଟସ, ତ ସେମାନେ ଅନଲାଇନ୍ ଭେରିଫିକେସନ୍ କରିବା ପାଇଁ ହିଁ ଆପଣଙ୍କୁ ସେ ଡକ୍ୟୁମେଣ୍ଟ ସବୁ ଅପଲୋଡ଼ କରିବାକୁ ମାଗିଛନ୍ତି। ତ ଆପଣଙ୍କର ଏଇ ନୋଡାଲ ସେଣ୍ଟରରେ ଆପଣ ଯେଉଁ ଯେଉଁ ସବୁ ଡକ୍ୟୁମେଣ୍ଟ ପବ୍ଲିଶ କରିଛନ୍ତି ସେଇଟା ଠିକ୍ ଅଛି ନା ନାହିଁ, ଆପଣ ସେଇଟା ହିଁ ଆପଣଙ୍କର ଭେରିଫିକେସନ୍ ହେବାକୁ ଯାଉଛି 12ରୁ 22 ଭିତରେ, ଠିକ୍ ଅଛି, ଜମା ବି ଓରିଡ଼ ହୁଅନ୍ତା ନାହିଁ, ଆପଣ ଯଦି ଭଲସେ ପବ୍ଲିଶ କରିଛନ୍ତି ଆପ୍ଲାଏ ବେଳେ ତ ସେମାନେ ଅପଲୋଡ଼ କରିଛନ୍ତି, ତ ଆପଣଙ୍କୁ କିଛି ବି ଭୟଭୀତ ହେବାର ନାହିଁ, ତ ସେମାନେ ଡକ୍ୟୁମେଣ୍ଟସ ଭେରିଫିକେସନ୍ ବେଳେ ଆପଣଙ୍କୁ ଯଦି ଠିକ୍ ଥାଏ ଆପଣଙ୍କୁ ଆଗ ପାଇଁ ନେକ୍ସଟ ପାଇଁ ଫାଷ୍ଟ ରାଉଣ୍ଡ ଆଲଟମେଣ୍ଟ ପାଇଁ ଆପଣଙ୍କୁ ଫର୍ଦର ଆସିବ ଅପଡ଼େଟ୍, ଠିକ୍ ଅଛି। ତ ଏଇଟା ଥିଲା ଆଜିର ଭିଡ଼ିଓ ବନେଇବାର ମୂଳ ତଥ୍ୟ, ତ ଆପଣମାନେ ଜମା ବି ଓରିଡ଼ ହୁଅନ୍ତୁ ନାହିଁ, ଆପଣ ଯଦି ଠିକ୍ସେ ଆପ୍ଲାଏ କରିଛନ୍ତି ଜମା ବି ଓରିଡ଼ ହେବାର ନାହିଁ, ତ ଆଉ କେଉଁଠି ବି ନୋଡ଼ାଲ ଅଫିସରକୁ ମାନେ ଅଫିସକୁ ଯାଆନ୍ତୁ ନାହିଁ 12ରୁ 22 ଭିତରେ, ତ ଆପଣ ଜମା ବି ଓରିଡ଼ ହୁଅନ୍ତୁ ନାହିଁ, ଏଇଟା ଅନଲାଇନ୍ ହେବାକୁ ଯାଉଛି, ତ ଠିକ୍ ଅଛି। ଆଉ ଅନଲାଇନ୍ ହେବାକୁ ଯାଉଛି ବୋଲି ଆପଣ କେଉଁ ସାଇବରକୁ ଯାଆନ୍ତୁ ନାହିଁ, କାରଣ ସେଇ ନୋଡ଼ାଲ ସେକ୍ଟରରେ ସେମାନେ ଅନଲାଇନ୍ରେ ହିଁ ଆପଣଙ୍କର ଯେଉଁ ଭେରିଫିକେସନ୍ ଅଛି ସେମାନେ କରିବେ, ଠିକ୍ ଅଛି। ତ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆଉ ଲାଷ୍ଟ ପର୍ଯ୍ୟନ୍ତ ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ନିଶ୍ଚୟ କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ। ତ ରହିଲି, ଜୟ ଜଗନ୍ନାଥ।